ଯଦି ଭଲ ପାଉଥିବ ତାହେଲେ ରାଣୀର ତମ କାରଣ ରହିଲା ସାନ ବାବୁ। ଏ ବିଷୟରେ ଯେମିତି ତମେ କାହାରିକୁ କିଛି ବି ନ କୁହ, ଲୋକେ ହସିବେ। ଅଭୟରେ ପଡ଼ିଥିବା କଳା ପତ୍ରର ମୁଁ ଶାଳ ଗ୍ରାମରେ ପୂଜା ପାଇବାର ଯୋଗ୍ୟତା ମୋର ନାହିଁ। ଠିକ ଅଛି ରାଣୀ, ତମେ ଯେତେବେଳେ ତ ରାଣ ପକେଇ ସାରିଲଣି, ଏ ସାନ ବାବୁ ଆଗକୁ ଆଗେଇବନି, କିନ୍ତୁ ଦିନେ ପ୍ରମାଣ କରି ନିଶ୍ଚୟ ଦେଖେଇଦେବ। ଘର ଆଗରେ ପଡ଼ିଥିବା ପଥର ଆଉ ଶାଳ ଗ୍ରାମ ଭିତରେ କିଛି ବି ଫରକ ନାହିଁ। ଫରକ ଥାଏ କେବଳ ମଣିଷ ମନର ଭାବନାରେ ଆଉ ବିଶ୍ୱାସରେ। ରାଣୀ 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 ସେଠି ଠିଆ ହବ। ଆଉ ତ ରାଣୀ କାହାର ଗୋଡ଼ ମୋଡ଼ିବାକୁ ଯାଇପାରିବନି। ରାଣୀ ଏ ଘରର ଚାକରାଣୀ ନୁହଁ, ସେ ହେଉଛି ଚୁକ୍ତିର କେୟାରଟେକର। ଚୁକ୍ତିର ଯତ୍ନ ନେବା ହେଲା ତା କାମ। ସେ କାହାର ଗୋଡ଼ ମୋଡ଼ି ପାରିବନି। କୁମାର ବାବୁ, ଏ ଘର ବନ୍ଧୁ ହିସାବରେ ମୁଁ ଗୋଟେ କଥା ପଚାରିବି। ଦୟାକରି ମୁଁ ଜାଣିପାରେ କି ରାଣୀ ମୋ ଗୋଡ଼ ମୋଡ଼ିବ କଲେ କ୍ଷତିରେ ତମର କ'ଣ ହଉଛି? କ୍ଷତି ମୋର ହଉନି, କାରଣ ଏ ଘରେ ଚାକରାଣୀର ଇଚ୍ଛାକୁ ବି ସମ୍ମାନ ଦିଆଯାଏ। ରାଣୀର ଇଚ୍ଛା ନାହିଁ ତମ ଗୋଡ଼ ମୋଡ଼ିବାକୁ।